पाइनएप्पल रेड पूरा रेड क्वीन पाइनएप्पल रानी रानी सपुरी एटा एत बड़ा आर गोटे अच्छे क्वीन पाइनएप्पल पूरा रेड कलर पूरा रेड क्वीन पाइनएप्पल तार पत्र जाक भी रेड पत्र बहुत मीठा खटांश किसी ना खटांश किसी ना बहुत मीठा क्वीन पाइनएप्पल बगान पालाखेमुंडी बगान क्वीन पाइनएप्पल क्वीन पाइनएप्पल अन्नपूर्णा खीरी में पड़ो हाथ में पड़ो खीरी हो सारापुर अन्नपूर्णा पत्र पड़ो भात हो सारापुर अन्नपूर्णा पत्र पड़ो अन्नपूर्णा पत्र बढ़िया बास्ना खीरी आ भात पड़ो अन्नपूर्णा पत्र थैंक यू टू ऑल ଗୋଟେ ଗଛରେ 200 ଫୁଲ ଗୋଟେ ଗଛରେ 200 ଫୁଲ ଚାରିପଟେ ତାର ବାସ୍ନା ଅଛି ଏ ଫୁଲର ବାସ୍ନା ଏ ଫୁଲର ବି ରାତିରେ ବାସ୍ନା ଅଧିକ ହେଉଛି ବାସ୍ନା ଆପଣଙ୍କର ଗୋଲାପ ଫୁଲ ଦୁଇ ପ୍ରକାର ଅଛି ଗୋଟେ ହେଉଛି ବାସ୍ନା ହେବ ଗୋଟେ ବାସ୍ନା ହେବନି ଏଇଟା ବାସ୍ନା ହେବ ଏଇଟା କଢ଼ ଦେଖନ୍ତୁ ବହୁତ ଛୋଟ କଢ଼ ଏ ଛୋଟ କଢ଼ରୁ ଫୁଲ ଫୁଟିଯାଉଛି ଛୋଟ କଢ଼ ଏଠି ଛୋଟ କଢ଼ ଏ ଛୋଟ କଢ଼ ଆଜି ହେଇଛି ନା ଏତେ ବଡ଼ ଫୁଲ କାଲି ହେଇଯିବ ଆଜି ଛୋଟ କଢ଼ ହେଇଛି କାଲି ପୁରା ଏତେ ବଡ଼ ହେଇଯିବ ଇଏ ଫୁଟି ସାରିଛି ଇଏ ଫୁଟି ସାରିଛି ଇଏ ଫୁଟି ସାରିଛି ଇଏ ଫୁଟି ସାରିଛି ଫୁଟି ସାରିଛି ଯିଏ ଫୁଟିନି ସେ ରହିବ ଏମିତି ସେମିତି ରହିବ କଢ଼ ଏମିତି ରହିବ ଯିଏ ଫୁଟିନି ସେମିତି ରହିବ ଯିଏ ଫୁଟିନି ତ ଏଇଟା ବାସ୍ନା ବାସ୍ନାଯୁକ୍ତ ଏଇଟା ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ଭ୍ୟୁ ପଏଣ୍ଟ ହେଇଛି ଫଟୋ ଉଠାଇବା ପାଇଁ ହଉ ଚାରିପଟେ ବୁଲେ ଦେଖ ଚାରିପଟେ ଏମିତି ଫୁଟି ଯାଇଛି ଗଛର ଚାରିପଟେ ହଁ ଏଇଠି ବେଶୀ କଢ଼ ଅଛି ଏଇଠି ବେଶୀ କଢ଼ ଅଛି କଢ଼ ସବୁ ରହିଛି କଢ଼ ସବୁ ରହିଛି ଝଡ଼ିବ ସବୁ ଫୁଟିକି ଝଡ଼ିବ ହଁ ଝଡ଼ିବ ଏଇଟା ଫୁଟିଗଲା ପୁରା ଝଡ଼ିଛି ଗୋଟା ଏଇଟା ଏହାର ସରିଲା ଏଇଟା ଏଇଟା ସରିଗଲା ଏହାର ପାଖୁଡ଼ା ସରିଲା ଫୁଟିଗଲା ଇଏ ସରିଲା କାମ ହେଲା ଇଏ ଫୁଟିନି ଫୁଟିବ ଏମିତି ଚାରିଆଡ଼େ ନେଥା ନେଥା ହେଇ ରହୁଛି ଛୋଟ ଛୋଟ ପତ୍ର କଣ୍ଟା କମ୍ କଣ୍ଟା କମ୍ ଫୁଲ ବେଶୀ ପତ୍ର ଯେତିକି ଫୁଲ ସେତିକି ପୁରା ଝଡ଼ିବ ସବୁ ପାଖୁଡ଼ା ଥ୍ୟାଙ୍କ ୟୁ ଟୁ ଅଲ୍।